ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସ୍ନାନ ମଣ୍ଡପରେ ବିଜେ କରି ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ଏହି ଅବସରରେ ବ୍ରହ୍ମ ମୁହୂର୍ତ୍ତରେ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ଏହାପରେ ପ୍ରାୟ 5:30 ସମୟରେ ଗଙ୍ଗାଙ୍କ ଆବାହନ କରାଯାଇ ପଇଡ଼ ପାଣି ସ୍ନାନ ଏବଂ ତାପରେ 108 କୁମ୍ଭ ଜଳରେ ଶ୍ରୀଜୀଉଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ତିନି ଠାକୁର ମୁକ୍ତ ଆକାଶ ତଳେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପରେ ପରେ ପୂର୍ବାହ୍ନରେ ତିନି ଠାକୁରଙ୍କର ଚନ୍ଦନ ବେଶ ଏବଂ ଫୁଲ ବେଶରେ ଓ ସନ୍ଧ୍ୟାରେ ଗଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସେପଟେ ସ୍ଥାନୀୟ ବାଣ୍ଠିଆ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଯଥାରୀତିରେ ସମ୍ପନ୍ନ ହୋଇଥିଲା। ପରମ୍ପରା ଅନୁସାରେ ଆଜି ମଧ୍ୟରାତ୍ର ସମୟରେ ତିନି ଠାକୁର ଗୋଟି ପହଣ୍ଡିରେ 15 ଦିନ ପାଇଁ ଅଣସର ପିଣ୍ଡିକୁ ବିଜେ କରିବେ ବୋଲି ସୂଚନା ଦେଇଛନ୍ତି ମନ୍ଦିରର ମୁଖ୍ୟ ପୂଜକ। जय जगन्नाथ। आज महाप्रभुंर स्नानयात्रा को आम ओडिया गोटे कहते देवस्नान पूर्णिमा। आज महाप्रभुंर जन्मदिन। आज यही जन्मदिन उपलक्षे महाप्रभु मैंने गोटी पहंडी आम परंपरा अनुଯାयी भोर 4टार प्रथम पूजा पंडा द्वारा मंगल आरती होता। मंगल आरती पर पहंडिया सेवक द्वारा गोटी पहंडी महाप्रभु स्नान बेदी को विजय करते। स्नान बेदी को विजय करने गंगा आवाहन होता। गंगा आवाहन पर बर्तमान तीन पूजा पंडा उपचार पुरोहित शस्त्र ब्राह्मण द्वारा महाप्रभुଙ୍କର बर्तमान स्नान उत्सव समापित 108 गरा जलार बर्तमान आप पुष्पालक सभारक सेवक द्वारा महाप्रभु बर्तमान जो परंपरा चंदन बेश बर्तमान हे महाप्रभुଙ୍କର कपाल बल्लभ साण मेला दिन सारा भक्त चलो।